से पहाड़ ए पहाड़ पूरा लगी ये रोड होगा ना एगुड़ा सब बुड़ी थी पानी देवा एटा सब आसुनी पानी आगुरी आम जो आसू कि छोट बेला आमको लगुला बड़ देखा महलों की रानी दुख से बेगानी लग जाए ना धूप तुझे उड़ उड़ जाऊं सबको बताऊं धूप लगे है छाँव मुझे महलों की रानी दुख से बेगानी लग जाए ना धूप तुझे उड़ उड़ जाऊं सबको बताऊं धूप लगे है छाँव मुझे कांटों से हो जाए पाँव ना घायल देखो ठाकुर मंदिर भांगी देइछंती कला पहाड़ आसिक ठाकुर मंदिर भांगी दे से समय जाइछंती देखो जंगल मझिरे जगटा पढ़िनु कला पहाड़ हिस्ट्री इतिहास हाँ से समय सब मंदिर भांगी देइथिले आसिक कोन ठाकुर बर्तमान से छोटिया घरे अछंती नहीं ये बहुत लोक आसिक गुहारी पड़ती किंतु ठाकुर में बहुत बढ़िया जगह प्राचीन मंदिर जंगल भितर मंदिर मंदिर खंड विखंड की पड़ी ठाकुर मैंने जोता पिंधि खोलिया पागल ना मरी ध्वंस हो एठाकार जो मालर लोक मैंने रोच आदिवासी लोक मैंने ठाकुर को ये पाखे तो से सामर्थ्य ना जो मंदिर करने तथापि ये रखी देखु महादेव अच्छा माने ये पूरा संक्रांति केबे केबे अछि हमर ये तो मंदिर पड़ियो
ଆଉ ଏ ମନ୍ଦିର ମାସେ ତ 15 ଦିନ ମାସେ ତ 15 ଦିନ ଟିକେ କିମ୍ବଦନ୍ତୀ ବିଷୟରେ ଟିକେ କଣ ଜାଣିଛନ୍ତି କହୁନାହାନ୍ତି? ନା ବାପା ଜାଣି ତ ଆମକୁ ବାପା ଜାଣିଛନ୍ତି ନା? ହଁ ସେ ବହୁତ ଦିନ ରହିଲେ ନା ମନ୍ଦିର ଗୋଟେ କାମ କରିବାକୁ। ଆଚ୍ଛା ଆଚ୍ଛା ଦେଶୀ ଡାକ୍ତର ବାକ୍ତର ସବୁ ଧରିକି ଆସିଛୁ। ମନ୍ଦିର ହବ ନା? ନା ନା ନାଇଁ ଗୋଟେ ପୋଖରୀ ଗୋଳା ଅଛି ତ 3-4ଟା ପୋଖରୀ ଗୋଳା ହବ। ନାଇଁ ତୁ ନା ସେଟା ଖୋଲା ଥିଲା ଆଉ ଥରେ ଆମେ ଯୋଉ ଆସିଥିଲୁ ବୁଲିବାକୁ ଆମେ ସବୁ ସାଙ୍ଗ ଗୁରୁଜୀ ଗୁରୁମା ସବୁ ଆସିଥିଲୁ ମନ୍ଦିରର ନନା ଆସିଲେ ହିଁ ମନ୍ଦିର ଖୋଲିବେ। ଆମେ ଖୋଲିବା କଥା ତ ନୁହଁ ଟୋଟାଲ୍, ଆମେ କିନ୍ତୁ ଭୁଲରେ ଗେଟ୍କୁ ଓପନ୍ କରିଦେଇଥିଲୁ। ଦେଖନ୍ତୁ ମନ୍ଦିରର ଭଗ୍ନ ଅବସ୍ଥା ଏଠି ସବୁ ଭାଙ୍ଗିକି ପଡ଼ିଛି ସବୁ। ଆଉ ବହୁତ ଭଲ ଜାଗାଟା ଆକ୍ଚୁଆଲି ଏଇଟା, ପୁରା ପାହାଡ଼ ମଝିରେ ହିଁ ଜାଗାଟା। ମନ୍ଦିରର ନନା ଆସିଗଲେଣି। ନନା ଟିକେ କହିବେ ତାଙ୍କ ଏଇଠି ରଖିବ ବର୍ତ୍ତମାନ ଆମେ ଆସିଗଲୁ ଖିଲାମୁଣ୍ଡା ଠାକୁରାଣୀ। ଚାଲନ୍ତୁ ଯିବା। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ସେପଟୁ ଆସିକି ତାପରେ ଏବେ ଏଠି ଯାଉଛୁ। ଦେଖୁନ କେମିତି ଜାଗାଟା, ଦେଖିନିଅନ୍ତୁ ଜାଗାଟା କେମିତି ବ୍ୟାକ୍ କ୍ୟାମେରା ପଡ଼ି ମୋଡ଼ି ଏଠି 4 ହ୍ୱିଲର ଯାଇପାରିବନି କି ବାଇକ୍ ଯାଇପାରିବନି, କାରଣ ଏଠି ପାଣି ଯାଉଛି। ବାଇକ୍ ଯାଇପାରିବ। ବ୍ରିଜଟା ତିଆରି ହେଉଛି, ଅଧା ତିଆରି ହେଇକି ଅଛି। ଆଉ ଜଙ୍ଗଲ ଭିତରେ ଠାକୁରାଣୀ ଅଛନ୍ତି ପୁରା। ଚାଲ ଚାଲ ଜଲ୍ଦି ଚାଲ, ମନ୍ଦିର ବନ୍ଦ ହେଇଯିବ। ଦେଖନ୍ତୁ ଝରଣା, ଏଠି ନୟାଗଡ଼କୁ ରାସ୍ତା ବର୍ତ୍ତମାନ ଏଇପଟେ ହେଉଛି। ନା ଠିକ୍ ଅଛି, ଜଙ୍ଗଲରେ ହାତୀ ଏଠି ରହୁଛନ୍ତି। ହାତୀ ଆଉ ଗୟଳ କରିଥାନ୍ତି ଏଠି। ଦେଖନ୍ତୁ ସାଙ୍ଗମାନେ, ଝିଅକୁ ନେଇକି ଚାଲି ଚାଲି ଯିବାକୁ ପଡ଼ୁଛି। ଜାଗାଟା ବହୁତ ବଢ଼ିଆ ହେଇଛି। ଆହୁରି କେତେ ବାଟ ରହିଲାଣି, ଆମ ପଛରେ ଚାଲି ଚାଲି ଆହୁରି ଆସୁଛନ୍ତି। ରାସ୍ତା ତିଆରି ହେଉଛି ଏଠି ଏବେ, ନୟାଗଡ଼ ପାଇଁ ବି ଏପଟେ ରାସ୍ତା ଯାଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଜଙ୍ଗଲ ଭିତରେ ମାଆ ଅଛନ୍ତି। ଆପଣମାନେ ଆସନ୍ତୁ, କିନ୍ତୁ ଟାଇମ୍ଟା ଠିକ୍ ନୁହଁ। ଯେତେବେଳେ ଆସିବେ ଦିନ ବେଳେ ଆସନ୍ତୁ। ଆମେ ସନ୍ଧ୍ୟାବେଳେ ଆସିଲୁ, ଯେହେତୁ ଏଇଟା ଆମ ଆଈ ଘର ପାଖରେ, ତେଣୁକରି ବାହାରିକି ପଳେଇ ଆସିଲୁ। ଆପଣମାନେ ଯେତେବେଳେ ବି ଆସିବେ ସନ୍ଧ୍ୟାବେଳେ ନ ଆସିକି ସେଇ 11ଟା 12ଟା ବେଳକୁ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
फाइनाली आसिकी माँ को मंदिर में पहुँची गलु। माँ खिलामुंडा ठाकुर ना बहुत प्रसिद्ध माँकर रखता मिस्टी माँ कि आमको आनिले अधारगढ़ बनस्थ भितर माँ कि अच्छा यहाँ बहुत लोग चलो बुलावा